ଦୀର୍ଘ 20 ବର୍ଷର ସମ୍ପର୍କକୁ ଭାଙ୍ଗି ଦେଇ ଚାଲିଯାଇଛି ଆମେରିକା। ଆଫଗାନିସ୍ତାନକୁ ଏକା କରିଦେଇଛି ଆମେରିକା। ସେପଟେ ଆମେରିକା ଯିବା ଖୁସିରେ ବା ଆମେରିକାର ପରାଜୟକୁ ନେଇ ଖୁସି ବନାଉଛି ତାଲିବାନ। ସାରା ବିଶ୍ୱକୁ ମଧ୍ୟ ଚେତାବନୀ ଦେଉଛି। ବନ୍ଧୁକ ମୁନରେ ଢୁଢା ଫୁଟାଇ ସମସ୍ତଙ୍କୁ ଖୁସି ବନାଉଛି ନିଜ ଆଫଗାନିକୁ କବ୍ଜାରେ ନେଇଯାଇ। କିନ୍ତୁ ଏସବୁ ଭିତରେ ଚକ୍ରବ୍ୟୁହରେ ବର୍ତ୍ତମାନ ଫସିଯାଇଛନ୍ତି ଆଫଗାନିସ୍ତାନ ବାସିନ୍ଦା। ଯେଉଁ ଆମେରିକା ଉପରେ ତାର ଟିକେ ଭରସା ଥିଲା, ଲାଷ୍ଟ ଭରସା ଆମେ କହିପାରିବା ଶେଷ ଆଶା, ତାକୁ ମଧ୍ୟ ଧୂଳିସାତ କରିଦେଲା ଆମେରିକା। ସୋମବାର ରାତିରେ ଦେଶ ଛାଡ଼ି ଚାଲିଯିବା ପରେ ମଙ୍ଗଳବାର ସକାଳୁ ସକାଳୁ ତାଲିବାନ ଆତଙ୍କୀମାନେ ବିମାନ ବନ୍ଦର ମଧ୍ୟକୁ ପ୍ରବେଶ କରି ଖୁସି ମଧ୍ୟ ବନାଇଛନ୍ତି। କିନ୍ତୁ ଏପଟେ କାନ୍ଦୁଛି ଆଫଗାନିସ୍ତାନ, କାହିଁକି ନା ଆମେରିକା ଯେଉଁ ତାର ଲାଷ୍ଟ ଭରସା ଥିଲା ତାକୁ ଧୂଳିସାତ କରିଦେଇଛି ଆମେରିକା। କେବଳ ନିଜର ଓ ପରିବାର ଲୋକଙ୍କ ଜୀବନ ବଞ୍ଚାଇବାକୁ ଖାଇବା ପିଇବା ଭୁଲି ଧାଁ ଦୌଡ଼ କରୁଛନ୍ତି ଆଫଗାନ ଜନସାଧାରଣ, କାହିଁକି ନା 1996 ଓ 2001 ଆଫଗାନିସ୍ତାନରେ ତାଲିବାନର ପ୍ରଥମ ଶାସନକାଳର କ୍ରୁରତା ମନେ ପଡ଼ିଲେ ସେମାନଙ୍କର ଲୋମ ଟାଙ୍କୁରି ଉଠୁଛି। କାବୁଲ ବିମାନ ବନ୍ଦରରୁ ସମସ୍ତ ଉଡ଼ାଣ ବନ୍ଦ ରହିଥିଲା ବେଳେ ତାହା କେବେ ଆରମ୍ଭ ହେବ ତାହା କେହି ଜାଣିନାହାନ୍ତି। ଏବେ ମଧ୍ୟ ଆଫଗାନିସ୍ତାନର ବିଭିନ୍ନ ରାଷ୍ଟ୍ରର ନାଗରିକ ରହିଯାଇଛନ୍ତି। ବିଶେଷ କରି ଆମେରିକା ଏବଂ ତାହାର ମିତ୍ର ରାଷ୍ଟ୍ରଗୁଡ଼ିକର କେତେକ ନାଗରିକଙ୍କ ସମେତ ସେମାନଙ୍କୁ ସହଯୋଗ ଓ ସମର୍ଥ କରୁଥିବା ଆଫଗାନିସ୍ତାନର କିଛି ଲୋକ ଅଛନ୍ତି, ଯେଉଁମାନେ ସେଠାରୁ ଅଲଗା ଜାଗା ପଳାଇଯିବା ପାଇଁ ମଧ୍ୟ ଚାହୁଁଛନ୍ତି। ଇତିମଧ୍ୟରେ ତାଲିବାନ ଆତଙ୍କୀମାନେ ସେହି ସମସ୍ତ ଆଫଗାନ ନାଗରିକଙ୍କୁ ଘରକୁ ଘର ଖୋଜିବା ଆରମ୍ଭ କରିଦେଲେଣି। ତା ସହିତ ମଧ୍ୟ ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ ହେଲେ ତା ଉପରେ ଆଇଏସ୍ ଖୋରାସାନଙ୍କ ଆତଙ୍କୀ ଗୋଷ୍ଠୀ ପକ୍ଷରୁ ଆକ୍ରମଣ ଆଶଙ୍କା ମଧ୍ୟ ରହିଛି। ତେଣୁ କାବୁଲରେ କେଉଁ ସଂସ୍ଥା ବା ରାଷ୍ଟ୍ରର ବିମାନ ଉଡ଼ାଣ କରିବ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ତେଣୁ ଗୋଟେ ପ୍ରକାର କହିବାକୁ ଗଲେ ଆମେରିକା ଗଲା ପରେ ପରେ ଆମେ କହିବା ଆଫଗାନର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଯେଉଁ ଭରସା ବିଶ୍ୱାସ ଆମେରିକା ଉପରେ ଥିଲା ତାହା ଆଉ ଆଜି ନାହିଁ। 20 ବର୍ଷର ସମ୍ପର୍କରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। କ'ଣ ହେବ ଆଫଗାନର ଅବସ୍ଥା ତାହା ହିଁ କହିବ ସମୟ।